ଯେଉଁ ଲୋକ ଯେମିତି ତା ସହ ସେମିତି ବ୍ୟବହାର କରିବା ଉଚିତ, କାହିଁକିନା ସରଳ ଲୋକଟି ଏଠି ସ୍ୱାର୍ଥପର ଦୁନିଆରେ ବଳି ପଡ଼ିଯାଏ। କାହାକୁ କିଛି କହିବା ପୂର୍ବରୁ 100 ଥର ଭାବିବା ଉଚିତ, କାହିଁକିନା ମୁହଁରୁ ବାହାରି ଯାଇଥିବା କଥା ଆଉ ବହି ଯାଇଥିବା ପାଣି କେବେ ଫେରି ଆସେନା। ମରିଚିକା ପଛରେ ଧାଇଁ ନିଜର ବହୁମୂଲ୍ୟ ସମୟ ନଷ୍ଟ କରିବା ଅପେକ୍ଷା ବାସ୍ତବତାକୁ ମାନିନେବା 1000 ଗୁଣରେ ଭଲ। ଜୀବନ ଥରୁଟିଏ ମିଳିଥାଏ, ବାରମ୍ବାର ନୁହେଁ। ଏହାକୁ ନିଜ ଖୁସି ଆଉ ସ୍ୱାଧୀନତାରେ ବଞ୍ଚିଲେ ଜୀବନର ସ୍ୱାଦ ଜାଣି ହୁଏ। ମନ କଷ୍ଟ ହେଲେ ଏକୁଟିଆ କାନ୍ଦିଲେ ଯେଉଁ ଶାନ୍ତି ମିଳେ, ସେ ଶାନ୍ତି ଆଉ କାହା ଆଗେ ନିଜ ଦୁଃଖ କହିଲେ ମିଳିନଥାଏ। ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋ ଆଖିରେ ତୁମ ଛବି ଆଉ ମୋ ଓଠରେ ତୁମ ନାଁ ହିଁ ରହିବ। ବାରମ୍ବାର ହୃଦୟକୁ ଭାଙ୍ଗି ଭୁଲ ମାଗୁଥିବା ଲୋକକୁ କେବେ ବିଶ୍ୱାସ କରିବା ଉଚିତ ନୁହେଁ। ସେହି ଜାଗାରେ କେବେ ରହିବା ଉଚିତ ନୁହେଁ ଯେଉଁଠି ନିଜର ଅଧିକାର ଆଉ ଚରିତ୍ରକୁ ସମ୍ମାନ ମିଳିନଥାଏ। ଆପଣାର ଭାବୁଥିବା ଲୋକ ଯେବେ ଦୂରକୁ ଚାଲିଯାଏ ନା, କାହିଁକିନା ସ୍ୱାର୍ଥ ରଖି ସମ୍ପର୍କ ବାନ୍ଧୁଥିବା ଲୋକ କେବେ ଅଧିକ ଦିନ ସମ୍ପର୍କରେ ରହିପାରେ ନା। ଯଦି କେହି ଅଭିମାନ କରିଛି ତାକୁ ଶୀଘ୍ର ମନେଇବା ଉଚିତ, କାହିଁକିନା ଅଭିମାନ ଯେତେବେଳେ ଅହଙ୍କାରର ରୂପ ନିଏ ସେତେବେଳେ ବର୍ଷ ବର୍ଷର ସମ୍ପର୍କ ଭାଙ୍ଗିଯାଏ। ଜୀବନର ଚଲାପଥରେ ସମ୍ପର୍କଟି ସେତେବେଳେ ଥକିଯାଏ ଯେବେ ହୃଦୟ କାହାକୁ ବିଶ୍ୱାସ କରିବା ବନ୍ଦ କରିଦିଏ। ସବୁକିଛି ଜିନିଷ ସମସ୍ତଙ୍କୁ ମିଳିନଥାଏ। କେବେ କାହାର ସ୍ୱପ୍ନ ଭାଙ୍ଗିଯାଏ ତ ଆଉ କାହାର ଆଶା। ଦୁନିଆରେ ଏମିତି ବହୁତ ସମ୍ପର୍କ ଭାଙ୍ଗିଯାଏ, ମୁଁ ଠିକ୍ ଆଉ ତୁ ଭୁଲ ଏମିତି ଅହଙ୍କାରର ଭାବନାରେ। ଯେବେ ମଣିଷ ପ୍ରେମରେ ଧୋକା ଖାଏ, ଓଠ ନୀରବ ରହିଥାଏ ସତ, କିନ୍ତୁ ହୃଦୟ କାନ୍ଦୁଥାଏ। ସମ୍ପର୍କ ତାହା ନୁହେଁ ଯେଉଁଠି କଥା କଥାରେ ସମ୍ପର୍କ ଭାଙ୍ଗିଯିବାର ଡର ଥାଏ। ସମ୍ପର୍କ ତ ସିଏ ଯେଉଁଠି ଜଣେ ରୁଷିଲେ ଆଉ ଜଣେ ତାକୁ ମନେଇବା ଜାଣିଥାଏ। ସବୁକିଛି ଅଧୁରା ଲାଗେ ନା ଯେବେ ନିଜ ଲୋକଟିର ଫୋନ୍ କି ମେସେଜ୍ ଆସିନଥାଏ। କେବେ ସ୍ୱପ୍ନ ଭାଙ୍ଗିଯାଏ ତ କେବେ ରାତି ସରିଯାଏ, କେବେ ସମ୍ପର୍କ ଭାଙ୍ଗିଯାଏ ତ କେବେ କେହି ଦୂରକୁ ଚାଲିଯାଏ। ଏହିସବୁ ପରେ ମଧ୍ୟ ଥକି ଯାଇଥିବା ମଣିଷଟି ନିଜ ଲୋକଙ୍କ ପାଇଁ ଆଖିରୁ ଲୁହ ଝରାଇଥାଏ। ଛୋଟ ଛୋଟ ଖୁସି ହିଁ ମଣିଷକୁ ବଞ୍ଚିବା ପାଇଁ ପ୍ରେରଣା ଯୋଗାଇଥାଏ, ଆଉ ଛୋଟ ଛୋଟ ଆଶା ହିଁ ମଣିଷକୁ ଦୁଃଖରେ କନ୍ଦେଇ ଦିଏ। ମୁଁ ରାସ୍ତା କଡ଼ର ପଥରଟିଏ, ସେ ଗୋଡ଼ରେ ଏଡ଼ାଇବା ପରେ ବି କିଛି ଲୋକ ସିନ୍ଦୁର ବୋଳି ମୋତେ ଦେବତା କରିଦେଲେ। ମଣିଷର ଜୀବନ ଯିବା ପାଇଁ ତ ଗୋଟିଏ ମୁହୂର୍ତ୍ତ ଲାଗିଥାଏ, କିନ୍ତୁ ନିଜ ଲୋକଙ୍କ ଠାରୁ ଧୋକା ଓ ପ୍ରେମରେ ପ୍ରତାରଣା ପାଇବା ପରେ ମଣିଷ ପ୍ରତି ମୁହୂର୍ତ୍ତରେ ଛଟପଟ ହୋଇ ମରିଥାଏ। ସାଥୀ ଶବ୍ଦର ଅର୍ଥ ତ ସମସ୍ତେ ଜାଣିଥାନ୍ତି, କିନ୍ତୁ ଗୋଟିଏ ସାଥୀର କର୍ତ୍ତବ୍ୟ ବହୁତ କମ୍ ଲୋକ ତୁଲାଇଥାନ୍ତି। ଦୂରେଇବାକୁ ଚାହୁଁଥିବା ମଣିଷଟି ସବୁବେଳେ ଗୋଟିଏ କାରଣ ଖୋଜୁଥାଏ, ଆଉ ସାଥୀରେ ରହିବାକୁ ଚାହୁଁଥିବା ମଣିଷ ଆଗରେ 1000 କାରଣ ବି ଫିକା ପଡ଼ିଯାଏ। ବଗିଚାରେ ଫୁଲ ଆଉ ପରିବାରରେ ଝିଅ ନଥିଲେ ଦୁଇଟି ଯାକ ଅଧୁରା ଆଉ ଅସୁନ୍ଦର ଦେଖାଯାଏ। ଭାଙ୍ଗି ଯାଇଥିବା ସମ୍ପର୍କ ଆଉ ପୋଡ଼ି ଯାଇଥିବା ତରକାରୀ ମଧ୍ୟରେ କୌଣସି ଫରକ ନଥାଏ। ଏ ଦୁଇଟିକୁ ଯେତେ ସଜାଡ଼ିବାକୁ ଚେଷ୍ଟା କଲେ ମଧ୍ୟ ଏଥିରେ ମଧୁରତା ଫେରି ଆସିନଥାଏ। ଯେବେ ଯାଏଁ ତୁମେ ସମସ୍ୟାକୁ ଡରି ଡରି ବଞ୍ଚୁଥିବ, ତେବେ ମନେ ରଖ ତୁମ ଜୀବନର ହସ ଖୁସି ଆଉ କିଏ ଲୁଟୁଥିବ। ଯେଉଁ ମଣିଷର ପାଖେ ଏକା ଚାଲିବାର ସାହସ ଓ ସାମର୍ଥ୍ୟତା ଥାଏ, ଦିନେ ତା ପଛେ ପୁରା ଦୁନିଆ ଚାଲିଥାଏ। ବିଫଳତା ସଫଳତାରେ ସେତେବେଳେ ବଦଳିଯାଏ ଯେତେବେଳେ ମଣିଷ ସମସ୍ୟାକୁ ସାମ୍ନା କରିବା ଶିଖିଯାଏ। ଆପଣ ସଫଳତା ଅପେକ୍ଷା ବିଫଳତା ଠାରୁ ଅଧିକ ଶିକ୍ଷା କରନ୍ତୁ ଏବଂ ଏହା ଶିକ୍ଷା କରିବା ବନ୍ଦ କରନ୍ତୁ ନାହିଁ, କାରଣ ବିଫଳତା ଚରିତ୍ର ନିର୍ମାଣ କରେ। କାହା କଥାରେ ଯଦି କୌଣସି ଭୁଲ କିମ୍ବା ଠିକ୍ ହୋଇଯାଉଥାନ୍ତା, ତେବେ ଦୁନିଆ ସ୍ୱର୍ଗ ପାଲଟି ଯାଇଥାନ୍ତା। ତେଣୁ ସର୍ବଦା ସେହି କାମ କର ଯାହା ଠିକ୍ ଏବଂ ସତ୍ୟ ଅଟେ। ଭଗବାନ ମୂର୍ତ୍ତି ଗୁଡ଼ିକରେ ନାହାନ୍ତି, ତୁମର ଭାବନା ତୁମର ଭଗବାନ ଏବଂ ଆତ୍ମା ତୁମର ମନ୍ଦିର। ଯିଏ ତୁମକୁ ବିଶ୍ୱାସ କରୁଛି ସେ କେବେ ତୁମଠୁ ପ୍ରମାଣ ଖୋଜିବନି, ଆଉ ଯିଏ ତୁମକୁ ଅବିଶ୍ୱାସ କରୁଛି ତାକୁ 1000 ପ୍ରମାଣ ଦେଲେ ବି ତାକୁ କିଛି ଫରକ ପଡ଼ିବନି। ପ୍ରେମରେ ଯଦି କାହାକୁ କିଛି ଉପହାର ଦେବାକୁ ଚାହୁଁଛ, ତେବେ ତାକୁ ନିଃସ୍ୱାର୍ଥପର ଭଲ ପାଇବା ଆଉ ସ୍ୱାଧୀନତା ଦିଅ। ଏହାଠାରୁ ବଳି ଉପହାର ଆଉ କିଛି ନାହିଁ। ସନ୍ଦେହରେ ସମ୍ପର୍କଟିକୁ ନଷ୍ଟ କରନ୍ତୁ ନାହିଁ। ଏହି ସୁନ୍ଦର ସମ୍ପର୍କଟି ପାଇଁ ସନ୍ଦେହକୁ ନଷ୍ଟ କରିଦିଅନ୍ତୁ। ଯେବେ ବାହାର ଲୋକ କଷ୍ଟ ଦିଅନ୍ତି ତାଙ୍କ ଉପରେ ରାଗ ଆସିନଥାଏ, କିନ୍ତୁ ଯେବେ ନିଜ ଲୋକଟି କଷ୍ଟ ଦେଇଥାଏ ଆଖିରୁ ଆପେ ଆପେ ଲୁହ ଝରିଯାଏ। ଲୋକେ କୁହନ୍ତି କେହି ଜଣେ ଚାଲିଗଲେ ଜୀବନ କାହା ପାଇଁ ଅଟକି ଯାଏନି, କିନ୍ତୁ ସମସ୍ତଙ୍କ ଜୀବନରେ ଏମିତି ଜଣେ ଥାଏ ଯାହାର ଜାଗା ଆଉ କେହି ନେଇପାରେନି। ବେଳେବେଳେ ନିଜର ଦୋଷ ନଥାଇ ମଧ୍ୟ ସମ୍ପର୍କ ପାଇଁ ଦୋଷୀ ହେବାକୁ ପଡ଼ିଥାଏ, କାହିଁକିନା ନିଜ ଲୋକଙ୍କୁ ହରାଇବାର ଡର ସବୁବେଳେ ମଣିଷକୁ